ପିଲାମାନେ, ଆଜି ଆମେ ଫଳ ଗୁଡ଼ିକ ବିଷୟରେ ଜାଣିବା। କାହା ବିଷୟରେ ଜାଣିବା? ଫଳ ବିଷୟରେ ଜାଣିବା। ତମେ ଫଳ ସବୁ ଖାଉଛ? କି କି ଫଳ ସବୁ ଖାଇଛ କହିଲ? ସେଓ, କମଳା, କଦଳୀ, ଆଉ ଆମ୍ବ, ଡାଳିମ୍ବ, ଆଉ ଜାମୁ, ପିଜୁଳି, ବରକୋଳି, ଆଉ ଜାମୁର, ଆଉ ଲିଚୁ, ନାସପାତି, ଆଉ କରମଙ୍ଗା। ତାହେଲେ ତମେ ସବୁ ଫଳ ଖାଇଛ ହାଁ? ଆଚ୍ଛା କହିଲ, ସେଓର ରଙ୍ଗ କିପରି? ନାଲି। ଖାଇବାକୁ କେମିତି ଲାଗେ? ମିଠା। ଦେହ ପାଇଁ ବଳ ଯୋଗାଇବା, ସୁସ୍ଥ ରଖେ। ଆଚ୍ଛା କହିଲ, କଦଳୀ ଖାଇଛ? କଦଳୀର ଉପର ରଙ୍ଗ କିପରି ଆଉ କଦଳୀର ଭିତର? ଧଳା। ତାହେଲେ କଦଳୀ ଖାଇବାକୁ କିପରି ଲାଗେ? ମିଠା ଲାଗେ। ଆଚ୍ଛା, କମଳା ଖାଇଛ? କମଳାର ରଙ୍ଗ କିପରି? ଅରେଞ୍ଜ, କମଳା କଲର, କମଳା କଲର। କମଳା ଖାଇବାକୁ କିପରି ଲାଗେ? ମିଠା ଲାଗେ, ମିଠା ଲାଗେ, ଆଉ କେତେକ ଖଟା ବି ଲାଗେ। ଆଚ୍ଛା, ତମେ ମାନେ ଅଙ୍ଗୁର ଖାଇଛ? ଅଙ୍ଗୁରର କଲର କଣ, ରଙ୍ଗ କଣ? ଅଙ୍ଗୁର ଦି ପ୍ରକାର ଅଛି। ଗୋଟେ ଅଛି କଳା ଅଙ୍ଗୁର, ଗୋଟେ ଅଛି ଆଉ ସବୁଜ କଲରର ଅଙ୍ଗୁର। ତ ଆମେ କଳା ଅଙ୍ଗୁର ମିଠା ଲାଗେ ଖାଇବା ପାଇଁ। କଳା ଅଙ୍ଗୁର କଣ ଲାଗେ? ମିଠା। ଆଉ ସବୁଜ ଅଙ୍ଗୁର ମିଠା ବି ଲାଗେ ଆଉ ଖଟା ବି ଲାଗେ। ଆଉ ତାହେଲେ କହିଲ, ଆଉ ତମେ ମାନେ ନଢିଆ ଖାଇଛ? ନଢିଆ କିପରି ଲାଗେ? ମିଠା ଲାଗେ। ଆଉ ତାର ରଙ୍ଗ କିପରି ନଢିଆର? ନଢିଆର ଭିତର ଧଳା ଆଉ ତା ଉପର ସବୁଜ। ଆଉ ଆଚ୍ଛା ପିଲାମାନେ, ଆଉ କି ସବୁ ଫଳ ଖାଇଛ କହିଲ? ଖଜିର କୋଳି। ଖଜିର କୋଳି ପାଟି କିପରି ଲାଗେ? ମିଠା ଲାଗେ। ଖଜିର କୋଳିର ରଙ୍ଗ କଣ? କଳା ରଙ୍ଗ। କହିଲ, ଆଉ କି କି ଫଳ ଅଛି? କଦଳୀ ତ କହିଥିଲେ, ଆଉ ବାତାବି। ବାତାବି କିପରି ଲାଗେ? ମିଠା ଲାଗେ, ଖଟା ବି ଲାଗେ, ମିଶିକି ଲାଗେ। ଆଉ ଆଉ କୋଉ ଫଳ ଖାଇଛ କହିଲ? ଜାମୁ କୋଳି। ଜାମୁ କୋଳି କିପରି ଲାଗେ? ମିଠା ଲାଗେ, କଷା ବି ଲାଗେ ଜାମୁ।